ଶ୍ରୀ ଚୈତନ୍ୟ ଗଣେଶ ପୂଜା ଗତ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭଞ୍ଜନଗର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୁଣା ବଜାର ସାହି ପାଠଶାଳା ଆନୁକୂଲ୍ୟରେ ଶ୍ରୀ ଚୈତନ୍ୟ ଝାଙ୍କି ମେଢ଼ ସ୍ଥାପନ କରାଯାଇଥିଲା। ନିରାକାର ପରମପିତା ପରମାତ୍ମା ଶିବ ତଥା ଶ୍ରୀ ଗଣେଶଙ୍କ ଦିବ୍ୟ ଆବିର୍ଭାବ ଉପରେ ଆଧାରିତ ବିଶ୍ୱ ନବନିର୍ମାଣ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଉପସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବିକେ ସନ୍ତୋଷିନୀ ଭଉଣୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଚୈତନ୍ୟ ଝାଙ୍କିରେ ଶ୍ରୀ ଗଣେଶଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ଭକ୍ତମାନେ ଦର୍ଶନ କରିଥିଲେ। ଏହି ଚିତ୍ର ପ୍ରଦର୍ଶନୀରେ ଜ୍ଞାନ ଓ ରାଜଯୋଗର ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ବିକେ ଭାଇ ଓ ଭଉଣୀମାନେ ସେବାରେ ସହଯୋଗ କରିଥିଲେ। ସେବାଧାରୀଙ୍କ ମଧ୍ୟରୁ ବିକେ ଆରିଆ, ବିକେ ବର୍ଷା ଭଉଣୀ ଏବଂ ବିକେ ରୋଶନ ଭାଇ ଅନ୍ୟତମ। ଏହି ଚୈତନ୍ୟ ଝାଙ୍କି ମହାସମାରୋହରେ ପାଳନ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।